Friends, welcome to my channel. ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଜୟନ୍ତୀ ମହାପାତ୍ର ଏକ ନୀତିବାଣୀ ଉପସ୍ଥାପନ କରୁଛି। ନୀତିବାଣୀଟି ହେଉଛି, ଯଦି ଆମେ ମନ ଲଗାଇ କାମ କରିବା ତେବେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବା। ନୀତିବାଣୀଟି ଆଉ ଥରେ କହି ରଖୁଛି, ଯଦି ଆମେ ମନ ଲଗାଇ କାମ କରିବା ତେବେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବା। ଏବେ ସାରା ବିଶ୍ୱରେ କରୋନାର ଭୟ ଦେଖାଦେଇଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରେ କି ଆପଣମାନେ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଗାଇଡ଼ଲାଇନକୁ ମାନନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ଭିଡ଼ିଓଟି ଓଡ଼ିଶାର ନଦୀ ଉପରେ ପର୍ଯ୍ୟବେସିତ। ପ୍ରଥମ ନଦୀଟି ହେଉଛି ମହାନଦୀ। ମହାନଦୀ ଓଡ଼ିଶାର ବୃହତ୍ତମ ନଦୀ। ଏହି ନଦୀ ଭାରତର ଷଷ୍ଠ ବୃହତ୍ତମ ନଦୀ। ଏହି ନଦୀ ଭାରତର ଷଷ୍ଠ ବୃହତ୍ତମ ନଦୀ। ମହାନଦୀ ଛତିଶଗଡ଼ ରାଜ୍ୟର ଧମତରୀ ଜିଲ୍ଲାରେ ଅବସ୍ଥିତ ସିହା ପର୍ବତରୁ ବାହାରି ଝାରସୁଗୁଡ଼ା ଜିଲ୍ଲାରେ ଓଡ଼ିଶାକୁ ପ୍ରବେଶ କରିଛି। ପାଖରେ ମାନଚିତ୍ରରେ ଧମତରୀ ଜିଲ୍ଲା ପ୍ରଦର୍ଶନ କରାଯାଇଛି। ଏହାର ମୋଟ ଦୈର୍ଘ୍ୟ ପ୍ରାୟ 857 କିଲୋମିଟର, କିନ୍ତୁ ଓଡ଼ିଶାରେ ଏହାର ଦୈର୍ଘ୍ୟ 494 କିଲୋମିଟର। ତାହେଲେ ଏହାର ମୋଟ ଦୈର୍ଘ୍ୟ କେତେ କିଲୋମିଟର? ଏହାର ମୋଟ ଦୈର୍ଘ୍ୟ ପ୍ରାୟ 857 କିଲୋମିଟର। ଓଡ଼ିଶାରେ ଏହାର ଦୈର୍ଘ୍ୟ 494 କିଲୋମିଟର। ଏହାର ଶାଖା ନଦୀ ଗୁଡ଼ିକ ହେଲା କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା, ଭାର୍ଗବୀ ଇତ୍ୟାଦି। ଏହାର ଶାଖା ନଦୀ ଗୁଡ଼ିକ ହେଲା କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା, ଭାର୍ଗବୀ ଇତ୍ୟାଦି। ଓଡ଼ିଶା ଭିତରେ ଏହାର 2ଟି ଉପନଦୀ ଅଛି, ତାହା ହେଲା ତେଲ୍ ଓ ଇବ୍। ଏହି ନଦୀ ଉପରେ ପୃଥିବୀର ଦୀର୍ଘତମ ବନ୍ଧ ହୀରାକୁଦ ବନ୍ଧ ରହିଛି, ଯାହାର ଦୈର୍ଘ୍ୟ ପ୍ରାୟ 25 କିଲୋମିଟର। ଏହି ନଦୀ ଉପରେ ପୃଥିବୀର ଦୀର୍ଘତମ ବନ୍ଧ ହୀରାକୁଦ ବନ୍ଧ ରହିଅଛି, ଯାହାର ଦୈର୍ଘ୍ୟ ପ୍ରାୟ 25 କିଲୋମିଟର। ଦ୍ୱିତୀୟ ନଦୀଟି ହେଉଛି ବ୍ରାହ୍ମଣୀ ନଦୀ। ଏହା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ଶଙ୍ଖ ଓ କୋଏଲ ନାମକ 2ଟି ନଦୀ ଛୋଟ ନାଗପୁର ମାଳଭୂମିରୁ ବାହାରି ରାଉରକେଲା ନିକଟସ୍ଥ ବେଦବ୍ୟାସଠାରେ ମିଳିତ ହୋଇ ବ୍ରାହ୍ମଣୀ ନଦୀ ନାମ ଧାରଣ କରିଛି। ଏହାର ଦୈର୍ଘ୍ୟ 799 କିଲୋମିଟର। ଖରସ୍ରୋତା ଏହାର ମୁଖ୍ୟ ଶାଖା ନଦୀ। ଏହା ବୈତରଣୀ ନଦୀ ସହ ମିଳିତ ହୋଇ ଧାମରାଠାରେ ବଙ୍ଗୋପସାଗରରେ ପଡ଼ିଅଛି। ଏହା କେଉଁ ନଦୀ ସହ ମିଳିତ ହୋଇ ଧାମରାଠାରେ ପଡ଼ିଅଛି? ବୈତରଣୀ ନଦୀ ସହ ମିଳିତ ହୋଇ ଧାମରାଠାରେ ଏହା ବଙ୍ଗୋପସାଗରରେ ପଡ଼ିଅଛି। ଏହାର ନଦୀ ଶଯ୍ୟାରେ ରେଙ୍ଗାଲି ଡ୍ୟାମ୍ ନିର୍ମାଣ କରାଯାଇଛି। ଏହାର ନଦୀ ଶଯ୍ୟାରେ କେଉଁ ଡ୍ୟାମ୍ ନିର୍ମାଣ କରାଯାଇଛି? ଏହାର ନଦୀ ଶଯ୍ୟାରେ ରେଙ୍ଗାଲି ଡ୍ୟାମ୍ ନିର୍ମାଣ କରାଯାଇଛି। ତୃତୀୟ ନଦୀଟି ହେଉଛି ସୁବର୍ଣ୍ଣରେଖା। ଏହି ନଦୀ ଛୋଟ ନାଗପୁର ମାଳଭୂମିରୁ ବାହାରି ପଶ୍ଚିମବଙ୍ଗ ମଧ୍ୟ ଦେଇ ପ୍ରବାହିତ ହେବା ପରେ ବାଲେଶ୍ୱର ଜିଲ୍ଲାକୁ ପ୍ରବେଶ କରିଛି। ଏହି ଜିଲ୍ଲାରେ ପ୍ରବାହିତ ହେବା ପରେ ଏହା ବଙ୍ଗୋପସାଗରରେ ପଡ଼ିଅଛି। ଏହାର ଦୈର୍ଘ୍ୟ 433 କିଲୋମିଟର। ଖରାଖାଇ ଏହାର ଏକ ଉପନଦୀ। ଚତୁର୍ଥ ନଦୀଟି ହେଉଛି ବୈତରଣୀ। ଏହା କେନ୍ଦୁଝର ଜିଲ୍ଲାର ଗୋନାସିକା ପର୍ବତରୁ ବାହାରିଅଛି। ଏହାର ଦୈର୍ଘ୍ୟ 365 କିଲୋମିଟର। ସାଳନ୍ଦୀ ବୈତରଣୀ ନଦୀର ଏକ ଉପନଦୀ। ମୟୂରଭଞ୍ଜର ମେଘାସନ ପର୍ବତରୁ ସାଳନ୍ଦୀ ନଦୀ ବାହାରିଅଛି। ଏହା କେଉଁ ପର୍ବତରୁ ବାହାରିଅଛି? ମୟୂରଭଞ୍ଜର ମେଘାସନ ପର୍ବତରୁ ସାଳନ୍ଦୀ ନଦୀ ବାହାରିଅଛି। ତ ପଞ୍ଚମ ନଦୀଟି ହେଉଛି ବୁଢ଼ାବଳଙ୍ଗ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳରୁ ବାହାରି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ହେବା ପରେ ଏହା ସମୁଦ୍ରରେ ପଡ଼ିଅଛି। ଏହି ନଦୀର ଦୈର୍ଘ୍ୟ 175 କିଲୋମିଟର। ବଢ଼େଇପାଣି ଜଳପ୍ରପାତ ଏହି ନଦୀ ଶଯ୍ୟାରେ ଅବସ୍ଥିତ। ବାଲେଶ୍ୱର ଓ ବାରିପଦା ସହର ଦ୍ୱୟ ଏହି ନଦୀ କୂଳରେ ଅବସ୍ଥିତ। ତାହେଲେ କେଉଁ କେଉଁ ସହର ଦ୍ୱୟ ନଦୀ କୂଳରେ ଅବସ୍ଥିତ? ବାଲେଶ୍ୱର ଓ ବାରିପଦା ସହର ଦ୍ୱୟ ଏହି ନଦୀ କୂଳରେ ଅବସ୍ଥିତ। ଷଷ୍ଠ ନଦୀଟି ହେଉଛି ଋଷିକୁଲ୍ୟା। କନ୍ଧମାଳ ଜିଲ୍ଲାର ଋଷି ପର୍ବତରୁ ବାହାରି ଏହା ବଙ୍ଗୋପସାଗରରେ ପଡ଼ିଅଛି, ତେଣୁ ଏହି ନଦୀର ନାମ ଋଷିକୁଲ୍ୟା ରଖାଯାଇଛି। ଧନେଇ ବଡ଼ ନଦୀ ଓ ବାଘୁଆ ଏହାର ଉପନଦୀ। ଏହାର ଦୈର୍ଘ୍ୟ 165 କିଲୋମିଟର। ଋଷିକୁଲ୍ୟା ନଦୀ କୂଳରେ ଅଲିଭ୍ ରିଡଲେ କଇଁଛ ଶୀତ ଋତୁରେ ଆସି ଏହାର ବେଳାଭୂମିରେ ଅଣ୍ଡା ଦେଇଥାନ୍ତି। ସପ୍ତମ ନଦୀଟି ହେଉଛି ବଂଶଧାରା। କଳାହାଣ୍ଡି ଜିଲ୍ଲାର ପାର୍ବତ୍ୟାଞ୍ଚଳରୁ ବାହାରି ଆନ୍ଧ୍ରପ୍ରଦେଶରେ ଏହା ପ୍ରବେଶ କରିଛି। ଏହାର ଦୈର୍ଘ୍ୟ 230 କିଲୋମିଟର। ମହେନ୍ଦ୍ରତନୟା ଏହାର ଏକ ଉପନଦୀ। ମହେନ୍ଦ୍ରତନୟା ନଦୀ ମହେନ୍ଦ୍ରଗିରି ପର୍ବତରୁ ବାହାରି ବଂଶଧାରା ସହିତ ମିଳିତ ହୋଇଛି। ଏହା କେଉଁ ପର୍ବତରୁ ବାହାରିଅଛି? ଏହା ମହେନ୍ଦ୍ରଗିରି ପର୍ବତରୁ ବାହାରି ବଂଶଧାରା ସହିତ ମିଳିତ ହୋଇଛି। ଏହା ଆନ୍ଧ୍ରପ୍ରଦେଶର କଳିଙ୍ଗପଟନମ ଠାରେ ବଙ୍ଗୋପସାଗରରେ ପଡ଼ିଅଛି। Thanks for watching. Please subscribe, share and like my videos.